କିଏ କହେ ତାଙ୍କୁ ଗୁପ୍ତେଶ୍ୱର ସତେ, କିଏ କହେ ଉଦୟନାଥେଶ୍ୱର। ଆମେ ଏଇ କଥା ଏଇଥିପାଇଁ କହୁଛୁ, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିନ୍ଧବାର ଶିବ ମନ୍ଦିରରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ଜୁଆଣପୁଲି ଗ୍ରାମର କିଛି ଯୁବକ ଭାଇମାନେ ସେମାନେ କାଉଡ଼ି ଧରି ଶହ ଶହ ଭକ୍ତମାନଙ୍କୁ ଧରିକିରି ସେମାନେ ଆଜି ଜଳ ଅଭିଷେକରେ ବାହାରିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୁଁ ଦିଲୀପ ପଣ୍ଡା, ମୋର ଘର ଜୁଆଣପଲ୍ଲୀ। ମୁଁ ଆମର ଭକ୍ତମାନ ଭାଇମାନଙ୍କ ସହିତ ମୁଁ କିଛି ସ୍ୱେଚ୍ଛାସେବୀ ଗୋଟେ କାମ କରିବି ବୋଲି ଏଠି ଆସିଛି। ଏହି ଯେଉଁ ପଦଯାତ୍ରା ଆମ ହିନ୍ଦୁ ପରମ୍ପରାର ଶ୍ରୀ ଶିବଶଙ୍କର ଠାକୁରଙ୍କୁ ଜଳାଭିଷେକ କରିବା ନିମନ୍ତେ ହିନ୍ଦୁ ପରମ୍ପରା ବିଶ୍ୱାସ ଆଉ ଧର୍ମ ବିଶ୍ୱାସ ସବୁ ରଖି ଏହି ଯେଉଁ ଚତୁର୍ମାସ୍ୟାରେ ଆମର ମଳ ମାସ ଆରମ୍ଭ ହୋଇଯାଏ, ସେଇଠୁ ସେମାନେ କ'ଣ କରନ୍ତି, ଏଇ ମାସରେ ଆମର ଅନ୍ୟ ମନ୍ଦିର ଗୁଡ଼ା ସବୁ ସାଧାରଣତଃ ପୂଜା ପାଏ ନାହିଁ। ସେଇଥିପାଇଁ କାହିଁକି ଶିବ ମନ୍ଦିରକୁ ପୂଜା ପାଏ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନ ଉଠିବାର କାରଣ ହେଲା, ଏହି ମାସରେ ଯଦି ଶିବଶଙ୍କରକୁ ସବୁ ଦେବତାଙ୍କର ପୃଥିବୀରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମୟରେ ସମସ୍ତେ ପିଇଥିଲେ ଆଉ ଇଏ କ'ଣ ଅମୃତ ପାଇଥିଲେ, କିନ୍ତୁ ଶିବଶଙ୍କର ଶେଷରେ ପିଇଥିଲେ ଗରଳ ପିଇଥିଲେ, ତେଣୁକରି ତାଙ୍କ ନାଁ ନୀଳକଣ୍ଠ। ସେହି ଅକର୍ମ କର୍ମଦାୟକ ଶିବଶଙ୍କରଙ୍କୁ ସମସ୍ତେ ବିଶ୍ୱାସ ରଖି ଏହି ଶ୍ରାବଣ ମାସରେ ସମସ୍ତେ ଜଳାଭିଷେକ ପଦଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତି। ସେହିପରି ମୋର ଛୋଟ ମୋର ଗାଁଟି ଜୁଆଣପଲ୍ଲୀ, ଏହି ଗାଁର ଆମର ଶ୍ରୀ ବିନାୟକ ଯୁବ ସଂଘ ସେବାଶ୍ରମ ସେବା ସଂଘର ଭାଇମାନଙ୍କୁ ନେଇ ଏହି ପବିତ୍ର ଜଳଯାତ୍ରା ଆମେ ଆରମ୍ଭ କରିଛୁ। ଆମେ ଏଇଠୁ ଆସିଲୁ ଆଜ୍ଞା 20 କିଲୋମିଟର, ଏଇଠୁ ଯିବୁ ଆହୁରି 15 କିଲୋମିଟର। ଏଇଠି ମଧ୍ୟ ଆମର ସବୁ ଛୋଟ ଛୋଟ ଭାଇମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଏଇଠି ଯିବୁ ଆମେ ସଂସାରର ମଙ୍ଗଳ ନିମିତ୍ତ, ଗାଁର ମଙ୍ଗଳ ନିମିତ୍ତ, ଅଞ୍ଚଳର ମଙ୍ଗଳ ନିମିତ୍ତ ସମସ୍ତଙ୍କୁ ଠାକୁରଙ୍କୁ ଜଣାଇ, ତା ସହିତ ସଂସାର ଭିତରେ ଆମେ ମଧ୍ୟ ଅଛେ, ତେଣୁକରି ସମସ୍ତେ ସଂସାର ସମସ୍ତେ ସୁଖୀ ହୁଅନ୍ତି, ଆମେ ମଧ୍ୟ ସୁଖୀ ହଉ ବୋଲି ଏ ଇଚ୍ଛା, ଏହି ମନୋଭାବ ନେଇ ସମସ୍ତେ ଆଜି ପବିତ୍ର ଶ୍ରାବଣ ମାସ ସୋମବାରରେ ସମସ୍ତେ ଏକତ୍ରିତ ହୋଇ ଜଳ ଯାତ୍ରା କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଆସିଲୁଣି ରାତି 11ଟାରୁ 12ଟା ହେଇଗଲା, ପ୍ରସାଦ ପାଇପାରୁନି। କିଛି ପ୍ରପାନକ ସହିତ ଏଠି ଗ୍ରହଣ କଲୁ ରାତି 11ଟା ପରେ। ସେଇଠୁ ଆମେ ବର୍ତ୍ତମାନ 3ଟା 4ଟା ରାତିରୁ ବ୍ରହ୍ମ ମୁହୂର୍ତ୍ତରୁ ସମସ୍ତେ ଗାଧୁଆ ପାଧୁଆ ସରେଇ ଆମେ ଏହି ଥାନରୁ ଶ୍ରୀ ବାବା ଉଦୟନାଥେଶ୍ୱର ପୀଠ ବଡ଼ପଦାକୁ ଆମେ ସମସ୍ତେ ପଦାର୍ପଣ କରିବୁ। ସେଠାରେ ଜଳାଭିଷେକ କରି ଠାକୁରଙ୍କ ପାଖରେ ରହିଲା ପରେ ଆମର କିଛି ପ୍ରସାଦ ସେବନ ହେବ। ପ୍ରସାଦ ସେବନ ହେଲା ପରେ ଯେ ଯାହା ଘରକୁ ଯିଏ, କାରଣ ଗୋଟିଏ ଥର ଏଇ ମାସରେ ସମସ୍ତେ ସବୁ ଭକ୍ତ ଗୋଟିଏ ଥର ହିଁ ଅରୁଆ ଅନ୍ନ ଘରେ ହବିଷାନ୍ନ ଭଳିଆ ଦିନକୁ ଗୋଟିଏ ଥର ଗୋଟିଏ ବକତ ଅରୁଆ ଅନ୍ନ ଖାଇ ପିଲାମାନେ ସମସ୍ତେ ଏହି ଜଳାଭିଷେକରେ ଭାଗ ନେଇଛନ୍ତି। ଆଉ ଅଧିକ ମୁଁ କିଛି ଆଉ କହିପାରିବି କ'ଣ, କହିବାର ତ ଅନେକ ଜିନିଷ ଅଛି, ଏତିକିରେ ମୁଁ କହୁଛି। ଆଉ ମୋର ଏ ଭିତରେ ମଧ୍ୟ ତ୍ରୁଟି ଥାଏ, ବିଭିନ୍ନ ଜିନିଷ ଥିବ। ସମସ୍ତେ ଆମର ଏଇ ଶୋକୁ ଯେଉଁମାନେ ଦେଖିବେ, ମୋର କିଛି ତ୍ରୁଟି ଥିଲେ ଆଉ କିଛି ନୂଆ ଜିନିଷ ମୋତେ ଟିକେ ସମସ୍ତେ ଶିଖେଇଲା ଭଳିଆ ମୋତେ ଗୁରୁ ହେଇ ସମସ୍ତେ ମୋର ଗୁରୁ, ସମସ୍ତେ ମୋର ଗୁରୁ, ସମସ୍ତଙ୍କୁ ପ୍ରଣାମ। ଆଉ ଏହି 4ଟା ରାତି ପରେ ଆମେ ଯିବୁ। ଆପଣ ଏଇ ଯେଉଁ ଆମକୁ।